ଅବିରାମେ ବହିଯାଏ କର୍ମର ପ୍ରବାହ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ କର୍ମର ସେବକ କର୍ମର ସାଧନା ଲାଗି ନାରାୟଣ ଅବତାର କରଜେ ଧାରଣ ଅଭିଶପ୍ତ ଦୁଇ ଭାଇ ଜୟ ଓ ବିଜୟ ମୁକ୍ତି ପାଇଁ ଆର୍ତ୍ତ କଣ୍ଠେ ଡାକନ୍ତି ଆକୁଳେ ହଁ ହଁ ଭକ୍ତଗଣ ମୋର ଡାକନ୍ତି ଆକୁଳେ ମୁହିଁ ଅବନି ମଣ୍ଡଳେ ଦୁଇ ଜଣେ ଦେଖାଇବି ମୁକ୍ତିର ଆଲୋକ ନୃତ୍ୟ ରୂପେ ପ୍ରଥମ ସୋପାନେ ଦୁଇ ଜଣେ କରିଛି ଉଦ୍ଧାର ଜୟ ଓ ବିଜୟ ଥିଲେ ଦ୍ୱାର ରଖି ମୋର ରାବଣ କୁମ୍ଭକର୍ଣ୍ଣ ନାମେ ଧର ମଧ୍ୟ ହୋଇଛନ୍ତି ଜନ୍ମ ଶତ୍ରୁ ଭାବି ପୂଜି ମୋତେ ହୋଇବେ ଉଦ୍ଧାର ଭକ୍ତର ପ୍ରତାପେ ଆର୍ତ୍ତ କଣ୍ଠେ କାନ୍ଦନ୍ତି ଧରଣୀ କାନ୍ଦ ନାହିଁ ଧରା ଦେବୀ ଆଉ ତୁମେ କାନ୍ଦ ନାହିଁ ରାମ ରୂପେ ଅଯୋଧ୍ୟାରେ ଦଶରଥଙ୍କ ପୁତ୍ର ହୋଇ ପୂର୍ଣ୍ଣ ଏକ ଚତୁର୍ଦ୍ଧାଂଶେ ଲଭିବି ଜନ୍ମ ଭାଙ୍ଗିଛି ନିଦ୍ରା ମୋହର ଭକ୍ତର କରୁଣା ସ୍ୱର ଶୁଣିଛି ଶ୍ରବଣେ ପ୍ରାଣ ମୋର ହେଲାଣି ଅଚଳ ନବବତାର ଧରି ଯିବି ଶୀଘ୍ର ମୁଇଁ ଭକ୍ତ ଉଦାହରଣେ କର୍ମର ସାଧନା ହେତୁ ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର ହଁ ହଁ ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର ଲକ୍ଷ୍ମୀ ସରସ୍ୱତୀ ତୁମର କିଛି କହିବାରେ ଆପତ୍ତି ଥାଏ ଆପଣ ତ ହେଲେ ଅନ୍ତର୍ଯ୍ୟାମୀ ଅନ୍ତର କଥା ଆପଣ ସବୁ ଜାଣ ତେବେ ଚାଲ ଗୋଲୋକ ବୈକୁଣ୍ଠକୁ ଚାଲନ୍ତୁ ପ୍ରଭୁ ଜାଏ ଏ ମୋର ମନ ସା